ଓଲିଉଡ୍ ଓ ବଲିଉଡ୍ ବିଭିନ୍ନ କ୍ଷେତ୍ରରେ ସେ ଫିଲ୍ମ ତିଆରି କରିଛନ୍ତି, ହିଟ୍ ଫିଲ୍ମ ଦେଇଛନ୍ତି, ଯେଉଁଥିପାଇଁ ଓଡ଼ିଶାରେ ଆଜି ସବୁ ଜାଗାରେ ସେ ବେଶ୍ ଚର୍ଚ୍ଚିତ, ସମସ୍ତେ ତାଙ୍କୁ ଜାଣନ୍ତି। ସେଥିପାଇଁ ଓଲିଉଡ୍ ଇଣ୍ଡଷ୍ଟ୍ରି ବା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଦ୍ରୋଣାଚାର୍ଯ୍ୟ ବୋଲି ତାଙ୍କୁ କୁହାଯାଏ। ଆଜି ଆସନ୍ତୁ ଗପ୍ସପ୍ରେ କଥା ହେବା ନିର୍ଦ୍ଦେଶକ ଶିଶିର ମିଶ୍ରଙ୍କ ସହିତ। ନମସ୍କାର, ୱେଲକମ୍ ଟୁ ଗପ୍ସପ୍। ନମସ୍କାର ନମସ୍କାର, ଓଟିଭିର ଦର୍ଶକମାନଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ମୋ ନାଁ ଶିଶିର ମିଶ୍ର। ନିହାତି ହେଉ ସାର୍, ଆପଣ ଗୋଟେ ଜଣାଶୁଣା ଫିଗର ସାର୍, କ'ଣ କହିବେ କି କ'ଣ ପ୍ଲାନିଂ କରୁଛନ୍ତି ଆଗକୁ? ଆଗକୁ ପ୍ଲାନିଂ ମାନେ ମୁଁ ତ ସିନେମା ନିର୍ଦ୍ଦେଶକ, ମୁଁ ଯାହା ବି ଏବେ ପ୍ଲାନିଂ କରୁଛି, କାହିଁକିନା ଆଜି ସିନେମା ୟଙ୍ଗ ଜେନେରେସନ୍ ଦେଖୁଛନ୍ତି, 14-24 ବର୍ଷର ପିଲାମାନେ ବେଶୀ ସିନେମା ଦେଖିଲେ ଆମ ପ୍ରଡ୍ୟୁସର୍ ପଇସା ପାଇବ, ତେଣୁ ଯେକୌଣସି କାହାଣୀ କିମ୍ବା ଯାହା ବି ସ୍କ୍ରିନ୍ ପ୍ଲେ ମୁଁ ଫିଲ୍ମ ତିଆରି କରିବି ତାକୁ ୟଙ୍ଗ ଜେନେରେସନ୍ ପାଇଁ କଲେ ସେମାନେ ମଲ୍ଟିପ୍ଲେକ୍ସ ଥିଏଟରରେ ଲାଗିବ ଏବଂ ୟଙ୍ଗ ପିଲାମାନେ ଦେଖିବେ। ସାର୍, ଘରେ ଦେଖୁଥିଲେ ବାପା ଇଞ୍ଜିନିୟର ପୁରୁଷୋତ୍ତମ ମିଶ୍ର ହୁଅନ୍ତୁ ବା ମା ଅନ୍ନପୂର୍ଣ୍ଣା ମିଶ୍ର ପଠୁ ଆରମ୍ଭ କରି ଘରେ ଯେତେ ପରିବାର ଲୋକ ଅଛନ୍ତି, କେହି ବି ଅଭିନୟ ବା ନାଟକ ଜଗତ ଆଉ ଆପଣଙ୍କ ଜୀବନ କିନ୍ତୁ ଦେଖିଲେ ଆପଣ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ଆପଣ ଅଭିନୟ କରୁଥିଲେ, ନିର୍ଦ୍ଦେଶନା ବି ଦେଉଥିଲେ, କିନ୍ତୁ ପ୍ରଶ୍ନ ହେଲା ଯାହା ଲେଖିଲି ତାକୁ ଡାଇରେକ୍ସନ ଦେଲି। କିନ୍ତୁ ପ୍ରଶ୍ନ ହେଲା ସାର୍ ମୋର କି ଆପଣ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ଯେତେବେଳେ କଲେଜରେ ଆପଣ ନିର୍ଦ୍ଦେଶନା ଦେଲେ, ନାଟକ ଲେଖିଲେ, ଏଇ ପ୍ରତି ଇଣ୍ଟରେଷ୍ଟ ଦେଲେ, ଡ୍ରାମାଟିକ୍ ସେକ୍ରେଟାରୀ ବି ହେଲି, ଘରେ କିଛି ସେମିତି ରୋକଠୋକ ନଥିଲା ବା ଘରେ କେହି ଆପଣଙ୍କୁ ମନା କରୁନଥିଲେ? ମୁଁ ଏରିକା ବିଶେଷ କିଛି ଜାଣୁନଥିଲେ, ବରଂ ବାବା ବୋଉ ନନା ବୋଉ ମାନେ ଖୁସି ହଉଥିଲେ କି ମୁଁ ତାଙ୍କୁ ଯେତେବେଳେ ଡ୍ରାମାକୁ ଇନଭାଇଟ୍ କରୁଥିଲି ସେମାନେ କଲେଜରେ ଡ୍ରାମା ଦେଖୁଥିଲେ, ତାଙ୍କୁ ଭଲ ଲାଗୁଥିଲା। ଆଜ୍ଞା, ରେଭେନ୍ସା କଲେଜରୁ ପାସ୍ କଲା ପରେ ଆପଣ ଏମ୍ଏସ୍ସି ପାସ୍ କଲା ପରେ ଆପଣ ଜଏନ୍ କଲେ ଅଧ୍ୟାପନା ଦିଗରେ, ଆପଣ ଜଣେ ଅଧ୍ୟାପକ ହିସାବରେ କାମ କଲେ, କିନ୍ତୁ ଦେଖାଗଲେ କେତେଦିନ ପରେ ଆପଣ ଅଧ୍ୟାପନା ଛାଡ଼ିଦେଲେ, ପୁଣି ଆସିଲେ ଏଇ କଳା ଜଗତକୁ ଆସିଲେ, କାହିଁକି ସେତେବେଳେ କ'ଣ ପାଇଁ ଡିସାଇଡ୍ କଲେ କି ଅଧ୍ୟାପନା ଛାଡ଼ିଦେବେ? ମୋର ଗୋଟେ ଇନ୍ସପିରେସନ୍ ରହିଲା ବମ୍ବେ ଯିବା ପ୍ରତି, ଯେଉଁ ଗୋଟେ ବିରାଟ ଆକର୍ଷଣ ରହିଲା, ସେଇ ଆକର୍ଷଣଟାକୁ କେମିତି ତାକୁ କେମିତି କାର୍ଯ୍ୟକାରିତ କରିବାକୁ ପଡ଼ିବ ନା, ତେଣୁ ଭାବିଲି ଯେ ବାବା ବୋଉଙ୍କୁ କାମ ବର୍ତ୍ତମାନ ସେମାନେ ମୋତେ ପଢ଼ାଇଲେ ଏବଂ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ କହିବି ମୋତେ ପ୍ରତି ମାସରେ ପଇସା ପଠା ବମ୍ବେ ପାଇଁ, ତେଣୁ ମୁଁ ଲେକ୍ଚରର୍ସିପ୍ କଲି, ଟ୍ୟୁସନ୍ ବି କରିଦେଲି ଭଦ୍ରକରେ, ଆଉ ଭଲ ପଇସା ଜମା କଲି। ପଇସା ଜମା କରିକି ସେ ପଇସାଟାକୁ ମୁଁ ବମ୍ବେ ନେଇକି ଗଲି। ମୁଁ ବମ୍ବେ ନେଇକି ଗଲି, ତାହେଲେ ମୋତେ ପ୍ରଥମରୁ ବୋଉଙ୍କୁ ପଇସା ମାଗିବା ଦରକାର ପଡ଼ିଲାନି। ଆମ ସମୟରେ ତ ଟେଲିଫୋନ୍ ଇଏ ସେମିତି କିଛି ନଥିଲା, ବହୁତ ଟେଲିଫୋନ୍ ତ ଥିଲା କିନ୍ତୁ ଆମ ଘରେ ଫୋନ୍ ନଥିଲା। ଆଜ୍ଞା, ନିର୍ଦ୍ଦେଶନା କ୍ଷେତ୍ରକୁ ଆସିବା ପଛରେ ଗୋଟେ କାହାଣୀ ଅଛି, ଛୋଟ କାହାଣୀ, ପ୍ରଭାତ ମୁଖାର୍ଜୀ ନିର୍ଦ୍ଦେଶିତ ଦସ୍ୟୁ ରତ୍ନାକର, ସେଇଥିରେ ଗୋଟେ ଛୋଟ ଭୂମିକାରେ ଆପଣ ଅଭିନୟ କରିଥିଲେ ଆଉ ସେଇଠୁ ଆପଣ ସ୍ଥିର କଲେ ଆପଣ ନିର୍ଦ୍ଦେଶନା ଦେବେ, କ'ଣ ଏମିତି ଦେଖିଲେ ଆଉ କାହିଁକି ଡିସାଇଡ୍ କଲେ ଆପଣ? ନାଇଁ କାହିଁକି ମାନେ, ମୁଁ ଧୀର ଭାଇଙ୍କି ସବୁବେଳେ ଯାଇ ସାକ୍ଷାତ କରୁଥିଲି, ନମସ୍କାର କରି ଧୀର ଭାଇ ମୋତେ ନିତେଦାଙ୍କ ସହିତ ଟିକେ ପରିଚୟ କରାଇ ଦିଅନ୍ତୁ, ଆଉ ମୁଁ ସିନେମାରେ ଆକ୍ଟିଂ କରିବା ପାଇଁ ଚାହୁଁଛି। ଧୀର ଭାଇ କହିଲେ ତମର ଭବିଷ୍ୟତ କ'ଣ? ମୁଁ ଆକ୍ଚୁଆଲି ବ୍ଲାଙ୍କ, କିଛି ବିଶେଷ ଜାଣିନଥିଲି, ଯେମିତି ବ୍ଲାଇଣ୍ଡ ଇଣ୍ଟରେଷ୍ଟ। କିନ୍ତୁ ଯେହେତୁ ଦସ୍ୟୁ ରତ୍ନାକର ଛବିରେ ମୋତେ ଆସ୍କା ଡକେଇ ଧରାକୋଟ ରଜାଙ୍କ ଯେଉଁ ହଭେଲି ମେଲ, ତାର ଦୁଆରରେ ଗୋଟେ ସିନ୍ ଥିଲା ଶରତ ପୂଜାରୀ ବାବୁ ହିରୋ, ମୁଁ ଜୁନିୟର ଆର୍ଟିଷ୍ଟ, ମୁଁ ଗୋଟେ ପ୍ରହରୀ ଟାଇପ୍ ଅଫ୍ ସମଥିଂ, ତ ତେଣୁ ମୁଁ ଦେଖିଲି ସେଠି ଯେ ଡାଇରେକ୍ଟରଟା ହେଉଛି ଅଲ୍ ଇନ୍ ଅଲ୍, ସେ ଯାହା କହୁଛି ସେୟା ହବ। ତାହେଲେ ଡାଇରେକ୍ଟର ହବାଟା ତ ଉଚିତ, ମୁଁ ତ ଏତେ ଡ୍ରାମା ଡାଇରେକ୍ସନ୍ ଦଉଛି, ତ ୱାଇ ନଟ୍ ଆଇ ବିକମ୍ ଏ ଡାଇରେକ୍ଟର, ସିନେମାରେ କାହିଁ ଡାଇରେକ୍ଟର ନ ହେବି? ତାପରେ ମନରେ ଗୋଟାଏ ମୁଁ ସିଦ୍ଧାନ୍ତ କଲି ଯେ ମୁଁ ସିନେମାରେ ଡାଇରେକ୍ଟର ହେବି। ମେହବୁବ ଖାନଙ୍କ ସହିତ ମଧ୍ୟ କାମ କରିଛନ୍ତି, କରିଲି, ତାଙ୍କ ଦ୍ୱାରା ଆପଣ କେମିତି ପ୍ରଭାବିତ ହୋଇଛନ୍ତି? ପ୍ରଭାବିତ ମାନେ ଯେଉଁମାନେ ବଡ଼ ବଡ଼ ଡାଇରେକ୍ଟର ସେମାନେ କ'ଣ କରନ୍ତି, ଡିଟେଲ ୱାର୍କ କରନ୍ତି ବହୁତ, କେବଳ କାହାଣୀ, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ସବୁଥିରେ ବହୁତ ଇଣ୍ଟରେଷ୍ଟ ନିଅନ୍ତି। ମୁଁ ଏଗୁଡ଼ାକ ସବୁ କିଛି ଜାଣିନଥିଲି ଯେ ଏତେ କଷ୍ଟ ହୁଏ ସିନେମା ତିଆରି କରିବା, ବହୁତ କଷ୍ଟ ସେମାନେ ନିଅନ୍ତି, ଉଠାନ୍ତି। ସିନ୍ଦୂର ବିନ୍ଦୁ
ଆପଣଙ୍କର ପ୍ରଥମ ନିର୍ଦ୍ଦେଶିତ ଫିଲ୍ମ ଯେଉଁଥିରେ ଦେଖାଯାଇଥିଲା ଗୋଟେ ବହୁତ ଫେମସ୍ ହେଇଥିଲା ଫିଲ୍ମ, ସବୁଆଡ଼େ ଚର୍ଚ୍ଚା ହେଇଥିଲା, କିନ୍ତୁ ଗୋଟେ କଥା ପଚାରିବି, ସେଇ ଫିଲ୍ମରେ ଆପଣ ଏମିତି ଜଣେ ଆର୍ଟିଷ୍ଟକୁ ରଖିଥିଲେ ଡ୍ୟାନ୍ସ ଗ୍ରୁପ୍ରେ, ଯିଏ ଆଜି ଓଡ଼ିଶାରେ ବହୁତ ଫେମସ୍, ମୁଁ ମହେଶ୍ୱତା ରାୟଙ୍କ କଥା କହୁଛି, ଡ୍ୟାନ୍ସରେ ସେ ଗ୍ରୁପ୍ ଡ୍ୟାନ୍ସରେ ସେ ବାହାରିଥିଲେ ଆଜ୍ଞା, କ'ଣ କହିବେ ସେ କଥା ଆଉ ସେଇ ଗୀତ କଥା? ଆପଣ ଦିନେ ସାଇକେଲ ରିକ୍ସାରେ ମୋ ବଡ଼ ଦାଣ୍ଡରେ ଯାଉଛି, ଗୋଟେ ଝିଅ ପ୍ରତି ମୁଁ ଅଚାନକ ଆକର୍ଷଣ ହେଇକିରି, ଝିଅଟା ଚାଲିକିରି ଗୋଟେ ସହେଲି ସାଙ୍ଗରେ ଯାଉଥିଲା, ସାଙ୍ଗ ସାଙ୍ଗରେ ମୁଁ କହିଲି ରିକ୍ସା ରଖ ରିକ୍ସା ରଖ, ଏ ଝିଅ ତମେ ରୁହ ରୁହ ଗୋଟା ମିନିଟ୍ ଗୋଟା ମିନିଟ୍, ମୁଁ ରିକ୍ସାରୁ ଜମ୍ପ ମାରୁଛି ଯେଉଁ ଷ୍ଟାଇଲ ମୋର ଯେମିତି ନେଚର, ମୁଁ କହିଲି ଡୋଣ୍ଟ ମାଇଣ୍ଡ ତମ ନାଁ କ'ଣ, ସେ ଝିଅଟା ଟିକେ ନ୍ୟାଚୁରାଲି ତାକୁ ଅକ୍ୱାର୍ଡ ଲାଗିଲା, ମୁଁ ଅଚାନକ ପୁରୀ ସହର ବଡ଼ଦାଣ୍ଡ ଉପରେ ଗୋଟେ ଅନ୍ନୋନ୍ ଲୋକ ଫଟାକିନି ପଚାରୁଛି, ଏତିବେଳେ କେଦାରୁ ଆସିଗଲେ, ଆରେ ମା ଇଏ ଶିଶିର ମିଶ୍ର ଡାଇରେକ୍ଟର ଆଉ ରାଜୁ ବାବୁଙ୍କ ଝିଅ, ଓ ହୋ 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 ନମସ୍କାର ନମସ୍କାର ହେଲା ପରେ ମୁଁ କହିଲି ମା ତମେ ଡ୍ୟାନ୍ସ ଜାଣିଛ? ତ ରଶ୍ମି ମୋତେ କହିଲା ହଁ ମୁଁ ଡ୍ୟାନ୍ସ ଜାଣିଛି, ମୁଁ କହିଲି କେଦାର ବାବୁ ଗୋଟେ କଥା କରାଯାଉ, ଇଏ ମେନ୍ ଡ୍ୟାନ୍ସର ଯିଏ ତ୍ରିପୁରା ମିଶ୍ର ସାଙ୍ଗରେ, ତାକୁ ରଶ୍ମି କି ଆପଣ ପ୍ଲିଜ୍ ନିଅନ୍ତୁ, ସି ହାଜ୍ ଗଟ୍ ଏ ଫୋଟୋଜେନିକ୍ ଫେସ୍, ବାସ୍ ଏତିକି। କୁହାଯାଏ ଓଡ଼ିଆ ଫିଲ୍ମରେ ବହୁତ କମର୍ସିଆଲ ଏଲିମେଣ୍ଟ ଆଉ ବ୍ୟୟବହୁଳ ସିନେମା କରିବାରେ ଆପଣ ହେଉଛନ୍ତି ସେଇ ନିର୍ଦ୍ଦେଶକ ଯିଏ କରନ୍ତି, ଟ୍ରେନ୍ ଆରମ୍ଭ କରିଛନ୍ତି, ତ କେମିତି ସେତେବେଳେ ଆପଣଙ୍କ ରେସ୍ପନ୍ସିବିଲିଟି, ଲୋକ କେମିତି ଗ୍ରହଣ କରୁଥିଲେ ବା ଯେଉଁ ସିନେମା ଇଣ୍ଡଷ୍ଟ୍ରି ଥିଲା ତାକୁ ସେତେବେଳେ କେମିତି ଗ୍ରହଣ କରୁଥିଲା, କାରଣ ବହୁତ କମର୍ସିଆଲ ଏଲିମେଣ୍ଟ ଥିଲା? ନାଇଁ ଆମର ଯେଉଁ ଇଏ ଜର୍ନାଲିଷ୍ଟ ମାନେ ସେମାନେ ଧଜିଆ ଉଡ଼େଇ ଦେଉଥିଲେ ମୋର, ଯେ ସିସିର ମିଶ୍ର ଭୟଙ୍କର ଖର୍ଚ୍ଚିଲା ଡାଇରେକ୍ଟର, ପ୍ରଡ୍ୟୁସରକୁ ବରବାଦ କରିଦିଅନ୍ତି ଆଉ ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ତା ସହିତ ଲେଖ ଓକେ ଲେଖ ମୁକଦ୍ଦର ନବନୀ ଜଗନ୍ନାଥ ଜିନ୍ଦାବାଦ, ସିସିର ମିଶ୍ର ସବୁବେଳେ ଭଗବାନଙ୍କ ଉପରେ ଇଏ ମାନେ ଭରସା ରଖି ଚାଲେ, ମୁଁ କୌଣସି ବେଇମାନି କରିନି, ଆଇ ଏମ୍ ଏ ସିନ୍ସିୟର ପର୍ସନ, ଯେଉଁଟା ଜରୁରତ କାହାଣୀ ଅନୁସାରେ ମୁଁ ସେତିକି ସୁଟିଂ କରେ, ତେଣୁ ପିକ୍ଚର ଯେଉଁ ହିଟ୍ ହେଲା ପ୍ରଡ୍ୟୁସର ପାଖକୁ ଯେଉଁ ପଇସା ଆସିଲା ସେଟା ତମେ ଜର୍ନାଲିଜମରେ କାହିଁ ଇଏ ମାଗାଜିନରେ ଲେଖିଲନି? ସେଇ ସମୟରେ ଅନୱେଟ ମଦରଙ୍କ କଥା ହଉ ବା ସେଥିରେ ଯେଉଁ ଗୀତ ଥିଲା ସେଇ ସମୟରେ ତାକୁ କେମିତି ଗ୍ରହଣ କରିବା ଗୋଟେ ସହଜ ଥିଲା ଆମ ସମାଜରେ ସେଇ ସମୟରେ ଅନୱେଟ ମଦର ବିବାହ ପୂର୍ବରୁ କନଭିନ୍ସ କରନ୍ତୁ ନା ଆଜ୍ଞା, କେମିତି ଥିଲା ସେ ସମୟ, କେମିତି ଥିଲା ମାନେ ଏଇଟା କରିବା ଉଚିତ ନ ଥିଲା? ମୁଁ କହୁଛି ସେ ଚର୍ଚ୍ଚା ବେସ୍ ହେଇଥିବ ଆପଣଙ୍କୁ ନେଇ ବୋଧେ ବହୁତ କଥା କ୍ରିଟିସାଇଜ୍ କରୁଛନ୍ତି, ଚର୍ଚ୍ଚା କ'ଣ ସମସ୍ତେ ଇଏ କରୁଥିଲେ, କିନ୍ତୁ ଯେତେବେଳେ କାହାଣୀକି ପଢ଼ିକିରି ସେମାନେ ଭାବିଥିଲେ ଗୋଟେ ଖରାପ ଛବି ହେଇଥିବ, କିନ୍ତୁ ଯେତେବେଳେ ପୁରୀରେ ବି ସିଲଭର ଜୁବୁଲି ପିକ୍ଚର ହେଇଥିଲା, କିନ୍ତୁ ଜିନିଷଟା ଯେତେବେଳେ ସିନେମା ଦେଖିଲେ ସେତେବେଳେ ଆମର ଗୋଟେ ରଙ୍ଗୀନ ଛବି ହେଇଥାଏ, ଗପ ହେଲେ ବି ସତ, ମୋର ଦୋସ୍ତ ଯିଏ ଡାଇରେକ୍ଟର ଆଉ ବରଜା ମାନ ଥିଲା ସେଇଟା ବି ବହୁତ ସୁପର ଡୁପର ହିଟ୍ ପିକ୍ଚର, ତା ସାଙ୍ଗରେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପାରାଲେଲ ସିନ୍ଦୁର ବିନ୍ଦୁ, ଇମୋସନାଲ ଲଭ୍ ଷ୍ଟୋରି ଫ୍ୟାମିଲି ଡ୍ରାମା, ମୁଁ ତ ସବୁ ମିକ୍ସ କରେ ପଞ୍ଚ କରେ, ତ ସବୁ ମୋତେ ବି ଏଷ୍ଟାବ୍ଲିଶ୍ କରିବା ପାଇଁ ଥିଲା, ତେଣୁ ସେଇଥିରେ ମୋତେ କନଭିନ୍ସ କର ସ୍କ୍ରିନ୍ ପ୍ଲେ ଯେତେବେଳେ ଆପଣ ଲେଖୁଛନ୍ତି ଆପଣ ବିଚାର କରନ୍ତୁ ମୁଁ କ'ଣ ଲେଖିଲେ ଅଡ଼ିଏନ୍ସକୁ ମୁଁ ସର୍ବପ୍ରଥମେ କନଭିନ୍ସ କରିବି, ଏବଂ ମୁଁ ବି ଛିଡ଼ା ହେବି, ମୋର ପ୍ରଥମ ପିକ୍ଚର ମୁଁ ଛିଡ଼ା ହେବି, ପ୍ରଡ୍ୟୁସର ଛିଡ଼ା ହେବ, ତା ପଇସା ଆସିବ। ବହୁତ ଗୁଡ଼ିଏ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିଲା, ହିନ୍ଦୀ ଫିଲ୍ମ କଥା ନିଶ୍ଚୟ ଉଠେଇବା, ଭିଗି ପଲକେ ତାକୁ ପଚାରିବି, ଆହୁରି ବହୁତ ଫିଲ୍ମ ଆପଣ କରିଛନ୍ତି ହିନ୍ଦୀରେ, ତାକୁ ନେଇ ପ୍ରଶ୍ନ ପଚାରିବି, ଆଉ କିଛି ଅଭିଯୋଗ ରହିଛି ଆପଣଙ୍କୁ ନେଇକି ମଧ୍ୟ, ସେ ଅଭିଯୋଗକୁ ନେଇ ମଧ୍ୟ ପ୍ରଶ୍ନ ରହିବ, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଅକୁହ ରାଉଣ୍ଡରେ ସେସବୁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, କିନ୍ତୁ ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ, ଆରମ୍ଭ କରିବା ଅକୁହା କଥା, କିନ୍ତୁ ହିନ୍ଦୀ ଫିଲ୍ମ କଥା ଉଠେଇବି ସାର୍, ଜନମ ଜନମ କି ସାଥ ଏବେ ବି ସେ ଗୀତ, ଏବେ ବି ସେ ଗୀତ ସମସ୍ତଙ୍କ ମନେ ରହିଛି ଆଉ ଏବେ ବି ଚାଲିଛି ଟ୍ରେନ୍ରେ ସାର୍, କିନ୍ତୁ ସେ ଭିଗି ପଲକେ କଥା ଉଠେଇବା, ଗୋଟେ ବହୁତ ନାଁ କମେଇଥିଲା ସେ ଫିଲ୍ମ, ଯାହାର ନିର୍ଦ୍ଦେଶକ ଆପଣ ଥିଲେ। କିନ୍ତୁ ଯେମିତି ଓଡ଼ିଆର ଛାପ ତାଥିରେ ବହୁତ ରହିଛି, କାରଣ ଓଡ଼ିଶାରେ ସୁଟିଂ ଆପଣ ବି ବହୁତ ଜାଗାରେ କରିଥିଲେ ଆଜ୍ଞା, ତ ଲାଗୁଥିଲା ଯେମିତି ଆମେ ଆମ ଓଡ଼ିଶା ମାଟିର ଫିଲ୍ମ ଦେଖୁଛୁ, କିନ୍ତୁ କେବଳ ହିନ୍ଦୀ ଥିଲା କିନ୍ତୁ ଆଉ ସବୁ ଲାଗୁଥିଲା ଓଡ଼ିଆର ଛାପ ରହିଛି।
ସ୍ୱାମୀ ସ୍ତ୍ରୀର ରିଲେସନ୍, ସ୍ୱାମୀ ସ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ପରସ୍ପର ଉପରେ ବିଶ୍ୱାସ ରଖି ଚାଲିବେ ସେ ପର୍ଯ୍ୟନ୍ତ ଯେମିତି ଶଗଡ଼ର ଦୁଇଟା ଚକ ପାରାଲେଲ୍ ଚାଲେ, ଯଦି ତଳା ଉଠରା ହେଇଗଲା ଅଖ ଭାଙ୍ଗିଯିବ। ସ୍ୱାମୀ ସ୍ତ୍ରୀ ପରସ୍ପର ଉପରେ ବିଶ୍ୱାସ ରଖି ପରସ୍ପର ସହିତ କୋପରେଟ୍ କରିକି ଜିନ୍ଦଗିକୁ ଆଗକୁ ନେବାକୁ ପଡ଼ିବ, ନହେଲା ଜୀବନ ଭାଙ୍ଗିଗଲା। ଏଇ ଥଟ୍ଟା ମୋ ସ୍ତ୍ରୀ ମୋତେ ଶୁଣେଇଥିଲେ, ସେଇ ଥଟ୍ ଉପରେ ଆମର ସେଟାକୁ ଆମେ ଆଗକୁ ବଢ଼େଇଲୁ, କାହାଣୀଟା ଶୁଣେଇଲି, ଭଲ ଲାଗିଲା, ଆଉ ତେଣୁ ଗୋଟେ ସିନେମା ତିଆରି ହେଲା। ମୁଁ ସ୍ମିତାକୁ ଜାଣିଥିଲି, ତେଣୁ ସ୍ମିତାକୁ ନେଇଥିଲୁ। ଗୋଟେ ନୂଆ ପିଲା ଆସିଥିଲା ରାଜବବର ବୋଲି, ତାକୁ ମୁଁ କାଷ୍ଟିଂରେ ନେଇଥିଲି। ମୁଁ କହିଲି ନସିରୁଦ୍ଦିନ ସାର୍ ତ ଅଛନ୍ତି, ରୁଟିନ୍ ହେଇଯାଉଛି ତୁମ ସାଙ୍ଗରେ, ଆର୍ଟ ପିକ୍ଚର୍ ଲାଗୁଛି, ମୁଁ ଏଥିରେ କମର୍ସିଆଲ୍ ଗୀତ ଫିତ ଟିକିଏ କମର୍ସିଆଲ୍ ଏଲିମେଣ୍ଟ ବି ରଖୁଛି, ଏଇଟା ଓଡ଼ିଶାର କାହାଣୀ କିନ୍ତୁ, ତେଣୁ ଓଡ଼ିଶାର ବ୍ୟାକ୍ଗ୍ରାଉଣ୍ଡରେ ମୁଁ ସୁଟିଂ କରିବି। ତେଣୁ ମୁଁ ଯେଉଁ ସେଟ୍ ଲଗେଇଥିଲି ବମ୍ବେରେ, ମୁଁ ସବୁ ଫଟୋ ପିପିଲିର ସବୁ ଜିନିଷ ବହୁତ ଜିନିଷ ଓଡ଼ିଶାରୁ ନେଇକି ସେଟ୍ଟାକୁ ନିଜେ ଡେକୋରେଟ୍ କରିଥିଲି। ଜନମ ଜନମ କା ସାଥ ହୈ ତୁମାରା ହମାରା ତୁମାରା ହମାରା ଅଗର ମିଲତେ ଇସ ଜୀବନ ମେଁ ଲେତେ ଜନମ ଦୁଆ। କିନ୍ତୁ ଯେଉଁ ଟାଡା, ବିଲୁ ବାସା, ସମୟ କି ଧରା ପରି ଫିଲ୍ମ କରିଛନ୍ତି, ଆହୁରି ହିନ୍ଦୀ ଫିଲ୍ମ, କ'ଣ ପ୍ରଭାବ ପକାଇଛି ବଲିଉଡ଼ରେ ସାର୍? ଏବେ ବି ହିନ୍ଦୀରେ ସମସ୍ତେ ଜାଣିଛନ୍ତି। ଆଜି ଯେଉଁ ଛାପ ମିନ୍ସ ଦେଖ ନା, ଯେଉଁ ଦାଦା ସାହ ଫାଲକେ ଏକାଡେମୀ ଆୱାର୍ଡ଼ ଦିଆଗଲା, ସେଥିରେ ଗୁଲଜାର ସାହା ବି ଅଛନ୍ତି, ଏତେ ବଡ଼ ଡାଇରେକ୍ଟର, ବହୁତ କଳ୍ପନା ଲାଜମି, ବହୁତ ଡାଇରେକ୍ଟର ଅଛନ୍ତି, ଯେଉଁମାନଙ୍କୁ ଯେଉଁ 24 ପ୍ୟାନେଲ ସେମାନେ ସିଲେକ୍ଟ କରିବେ। ତା ଭିତରେ ଯେତେବେଳେ ଦେଖାଗଲା କି ଏ ଭିତରେ 40 ଭିତରେ ଭେଗି ପାଲକେ ଯେଉଁ ଟାଇପ୍ର ରେକର୍ଡ କରିକି ସୁପରଡ଼ ଉପରେ ହିଟ୍ ହେଇଯାଇଛି, ସେମିତି ପିକ୍ଚର୍ ତ ଇମିଡ଼ିଏଟ୍ଲି ଏତେ କଲେକ୍ସନ୍ ବି, ଏତେ ଛୋଟିଆ ପିକ୍ଚର୍ଟି ଏତେ ନାଁ କରିବା ଏ ଜିନିଷଟା ନାହିଁ। ତେଣୁ ସେମାନେ ମୋତେ ସର୍ବସମ୍ମତି କ୍ରମେ ୟୁନାନିମସ୍ଲି ମୋତେ ସେଇଥିପାଇଁ ଇଏ ଏଇ ଯେଉଁ ଆୱାର୍ଡ଼, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଯେଉଁ ଦାଦା ସାହେବ ଫାଲକେ ଏକାଡେମୀ ଆୱାର୍ଡ଼ ମୋତେ ଦେଲେ। କିନ୍ତୁ କୋରା କାଗଜ କଥା ଉଠେଇବି, କୁହାଯାଏ କୋରା କାଗଜ ଆପଣଙ୍କ ମାନସ ସନ୍ତାନ। କୋରା କାଗଜ କ'ଣ, ଆମେ ସବୁ ଷ୍ଟ୍ରଗଲର୍, ଆମେ ଫିଲ୍ମ ସେଣ୍ଟରରେ ବସିକି ଚା, ଯେମିତି ଚା ଆଜି ପିଇଲି ନା, କଟିଂ ଚା ପିଇବା, ଗୋଟାଏ ଚା ବେଶୀ ପଇସା ନଥାଏ, ଗୋଟାଏ ଚା'କୁ ଆମେ 3 କରିକି ପିଉଥିଲୁ। ସେ ଭିତରେ ଅନିଲ ବି ମୋ ଦୋସ୍ତ, ମୁଁ ସବୁ ପୁରୁଣା ଯେତେ ବେଙ୍ଗଲୀ ପିକ୍ଚର, ମୁଁ BSc MSc ପଢ଼ିଲା ବେଳେ ମ୍ୟାଟିନି ଶୋରେ ବେଙ୍ଗଲୀ ପିକ୍ଚର ଦେଖେ, ମୋତେ ଭଲ ଲାଗେ। ମୁଁ ସେତେବେଳେ 7 ବାନ୍ଧା ଦେଖିଥିଲି, ଏବଂ ସୁଚିତ୍ରା ସେନ ଯେଉଁ ବେଷ୍ଟ ଆକ୍ଟ୍ରେସ୍ ବି ହେଲେ, ଯେଉଁ ଚମତ୍କାର ଅଭିନୟ କରିଥିଲେ, ସେ କାହାଣୀଟା ମୁଁ ଶୁଣେଇଥିଲି। ବହୁତ ପ୍ରଡ୍ୟୁସର୍କୁ ଶୁଣିଲି, ମୋତେ କିଏ ଡାଇରେକ୍ସନ୍ ଦେଲେନି। ମୋ ଦୋସ୍ତକୁ କହିଲି, ୟାର ମାଏ ତୁ ମୁଝେ ଚଲୋ ଠିକ୍ ହେ, ମୁଁ ତୁମାର ଲିଏ ଲିଖି ଦେତା ହୁଁ, ମୁଝେ କୁଛ ପଇସେ ଦେଇ ଦେନା, ତୁମ ପ୍ରଡ୍ୟୁସର୍ ବନ ଯାଅ, ଡାଇରେକ୍ଟର ବନ ଯାଅ। ସେ ଡାଇରେକ୍ଟର ବନି ହେଇଗଲା, ମୁଁ ଘୋଷ୍ଟ ରାଇଟିଂରେ ରହିଗଲି। ଆଚ୍ଛା, ଆଉ ଗୋଟେ ଦେଖାଯାଇଛି, ଗୋଟେ ବିଶେଷତା ହେଲା ଆପଣ ଯେଉଁ ବି ଫିଲ୍ମ ତିଆରି କରନ୍ତି ସେଥିରେ ନାରୀ କେନ୍ଦ୍ରିକ ଥାଏ, ମାନେ ନାରୀମାନେ ମୁଖ୍ୟ କ୍ୟାରେକ୍ଟର ଆସନ୍ତି। ଅଫକୋର୍ସ ହମେଶା, ବିକଜ ମୁଁ ମୋ ସ୍ତ୍ରୀଙ୍କ ସହିତ ବସି ଯେତେବେଳେ ସି ଇଜ୍ ଗ୍ରେଟ୍ ଫ୍ରେଣ୍ଡ ଅଫ୍ ମାଇନ୍, ତାପରେ ସବୁବେଳେ ବସିକିରି ଆଇ ରେସ୍ପେକ୍ଟ ମାଇ ୱାଇଫ୍ ଭେରି ମଚ୍ ରେସ୍ପେକ୍ଟ ମୋ ୱାଇଫ୍, ପ୍ଲସ୍ ଆମର ପରିବାରର, ପ୍ଲସ୍ ସୋସାଇଟିର, ମୁଁ ସବୁବେଳେ ସ୍ତ୍ରୀକୁ ସମ୍ମାନ ଦିଏ। ସ୍ତ୍ରୀକି ଯିଏ ସମ୍ମାନ ନ ଦେଇପାରୁଛି, ହି ଇଜ୍ ଏ କୱାର୍ଡ, ହି ଇଜ୍ ଏ ହିପୋକ୍ରାଟ। ଆପଣଙ୍କ ଓଡ଼ିଶାର ମନମୋହନ ଦେଶାଇ କୁହାଯାଏ। ନାଇଁ, ମୁଁ ଏଥିପାଇଁ ଯେଉଁ ସମୟ ବଡ଼ ବଳବାନ ପିକ୍ଚରରେ ଯେଉଁ ମୁଁ ଟୋଟାଲ ଏଇ ଜଏଣ୍ଟ ଆଟ୍ମୋସ୍ଫିୟର, ଅପର୍ଯ୍ୟାପ୍ତ ପଇସା ସେମାନେ ଖର୍ଚ୍ଚ କଲେ ଧୀର ଭାଇ, ଯେଉଁ କରିକି ଯେଉଁ ବାତାବରଣ କରିକି ଯେଉଁ କରିଦେଲି, ସେମାନେ କହିଲେ ମନମୋହନ ଦେଶାଇ ପାଟର୍ନର ଭାଇନା ଛବିଟେ କଲା, ଯେଉଁଟାକି ଅଲ୍ ଟାଇମ୍ ରେକର୍ଡ଼ ଭାଙ୍ଗି, ଗାଁ ଗାଁରେ ଯେଉଁ ସିନେମା ହଲ୍ରେ 3000 ଆସୁଥିଲା, ଧୀର ଭାଇ କହିଲେ ଏଠି 30,000 ସିସିର କଲେକ୍ସନ୍ ହେଲା, କମାଲ କରିଦେଲ ତମେ। ମୁଁ ଧୀର ଭାଇ ଆପଣଙ୍କର ଆଶୀର୍ବାଦ। ଆଜ୍ଞା, ଆଉ ଗୋଟେ କଥା, ଓଡ଼ିଆ ଫିଲ୍ମକୁ ଯଦି ଫେରିବି, ଆପଣଙ୍କର ପ୍ରଥମ ଚିତ୍ର ବିନ୍ଦୁ ଆମେ କଥା ହଉଥିଲେ ସିନ୍ଦୁର ବିନ୍ଦୁ, କିନ୍ତୁ ତା ପୂର୍ବରୁ ବି ଆପଣ ଆସିଥିଲେ ନିର୍ଦ୍ଦେଶନା ଦେବା ପାଇଁ, ଆଉ ଗୋଟେ ଭବିଷ୍ୟତ ନିର୍ଦ୍ଦେଶନା ଦେଇଥିଲେ, ତାପରେ ଆପଣଙ୍କ ମାଂସର ବିଳାପ, ଆଉ ଗୋଟେ ବିଲୁ ମଙ୍ଗଳ, ସେଗୁଡ଼ା ସବୁ ଅଧା ଅଧା ହେଇକି ସମ୍ପୂର୍ଣ୍ଣ ହେଇପାରିଥିଲା, କାହିଁକି କ'ଣ ଅସୁବିଧା ହେଇଥିଲା? କାହିଁକି ଫାଇନାନ୍ସ? ଆଚ୍ଛା, ଆମର ସେ ସମୟରେ ପ୍ରୋବ୍ଲେମ୍ ହେଉଛି, ଆଜି ଯେମିତି ମାଇନ୍ସବାଲା 2 crore ଖର୍ଚ୍ଚ କରିଦେଉଛନ୍ତି, ବଡ଼ ବଡ଼ ବିଲ୍ଡର୍ମାନେ 2 crore ଖର୍ଚ୍ଚ କରୁଛନ୍ତି, ସେ ସମୟରେ ଏମିତି କିଛି ବାତାବରଣ ନଥିଲା। ନିଜ ହାତରୁ ପଇସା ଖର୍ଚ୍ଚ କରିକି, ବଡ଼ ବଡ଼ ବିଜନେସ୍ମ୍ୟାନ୍ ବି ନଥିଲେ, ନିଜ ହାତରୁ ପଇସା ଖର୍ଚ୍ଚ କରିକି କରିବା ହେଉଥିଲା, କିମ୍ବା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ କିମ୍ବା ନ୍ୟାସନାଲ୍ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ବମ୍ବେରୁ, ଯେଉଁଠୁ ନିରଞ୍ଜନ ବାବୁ ମାଂସର ବିଳାପ ପାଇଁ ପଇସା ନେବା ପାଇଁ ଯାଇଥିଲେ,
ଇଜ୍ ଏ ଭେରି ନାଇସ୍ ପର୍ସନ୍। କିନ୍ତୁ ଆପଣ କହୁଛନ୍ତି ବହୁତ ବ୍ୟୟବହୁଳ ହଉଥିଲା, ସେଥିପାଇଁ ବ୍ୟୟବହୁଳ ନୁହେଁ, କିଛି ତ ପଇସା ନଥିଲା ଆଉ ସେତେବେଳେ ଖର୍ଚ୍ଚ କରୁଥିଲା, ଡାଲ ଭାତ ଖାଇକି ଆମେ ସୁଟିଂ କରୁଥିଲୁ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି କି ନାଗଫାସ ଚଳଚ୍ଚିତ୍ରରେ ଆପଣ ବାହାରି ଆସିଥିଲେ, ଏଇଟା କେତେ ଦୂର ଠିକ? ନାଇଁ ବାହାରି ଆସିନଥିଲି, ସେ ଜିନିଷଟା ବହୁତ ବିକଜ ବସନ୍ତ ବାବୁ ଡେଥ୍ ଯାଏ ମୋର ଦୋସ୍ତ, ଇଜ୍ ଏ ଭେରି ଗୁଡ୍ ଫ୍ରେଣ୍ଡ ଅଫ୍ ମାଇନ୍, ହି ୱାଜ୍ ଏ ଭେରି ଗୁଡ୍ ଫ୍ରେଣ୍ଡ ଅଫ୍ ମାଇନ୍, ଦୋସ୍ତି ରହିଲା। ବସନ୍ତ ବାବୁଙ୍କର ନିଜର ପ୍ରଥମ ଛବି ଥିଲା, ତେଣୁ ସିଏ ଚାହୁଁଥିଲେ ମୋ ଛବିଟା ଶିଶିର ବାବୁ ଟାଇମ୍ରେ କମ୍ପ୍ଲିଟ୍ କରିଦିଅନ୍ତୁ, ମୋର ତ ପଇସା ଅଛି, ଅସୁବିଧା କ'ଣ ଅଛି। ମୁଁ କହିଲି ବସନ୍ତ ବାବୁ ଆପଣ ଲେଟ୍ କରିଦେଲେ, ଆପଣ କହିଲେ ମୁଁ ସିଜନ୍ ମୋର ଚାଲିଛି, ମୋର ସାର ବିକ୍ରି ହେଉଛି, ମୋର ପଇସା ଏବେ ଆସୁଛି, ଇଏ ସରିଲେ ମୁଁ ଆରମ୍ଭ କରିବି, ବର୍ତ୍ତମାନ ଆମର ସୁନା ସଂସାର ଷ୍ଟାର୍ଟ ହୋଇଗଲା, ମୁଁ ତାଙ୍କ ସୁଟିଂ କରୁଛି, ତେଣୁ ଆପଣଙ୍କୁ ସୁଟିଂ କରିବି ମାସେ, ସୁନା ସଂସାର ବି ମାସେ କରିବି, ଏମିତି କରିକି ଦୁଇଟା ଯାକ କମ୍ପ୍ଲିଟ୍ କରିବା। ବିକଜ କିନ୍ତୁ ସିଏ ତ ଡିଫରେଣ୍ଟ ଟାଇପ୍ ଅଫ୍ ଲୋକ ଥିଲେ, କହିଲେ ସେମିତି ହେବନି, ମୋ ଛବି ଆରମ୍ଭ କରିବି ଶେଷ କରିବି, ବୁଝେଇଥିଲେ ହଁ କରିଥିଲେ। କିନ୍ତୁ ଯେତେବେଳେ ରାଜନ କିନାଗି କ୍ୟାମେରା ମେମେରା ନେଇକି ଶ୍ରୀକୃଷ୍ଣ ଲଜ୍ରେ ସବୁ ପହଞ୍ଚିଥିଲେ, ସେତେବେଳେ ଟିକେ ଡିଫରେନ୍ସ ଅଫ୍ ଓପିନିଅନ୍ ହେଲା। ମୁଁ ବସନ୍ତ ବାବୁ ଗୋଟେ କଥା ଭଲ ହେବ, ଆମେ ଦୋଷ ରହିବା କିନ୍ତୁ କେବେ ମିଶିକିରି କାମ କରିବାନି, ପ୍ରଫେସନାଲ କାମ କରିବାନି। ମୋ ଘରକୁ ବସନ୍ତ ଇଏ ଖୋକା ଭାଇ ଆସିଲେ, ଅକ୍ଷୟ ମହାନ୍ତି ଆସିଲେ, ବହୁତ ବୁଝେଇଲେ ମୋତେ। ମୁଁ କହିଲି ଖୋକା ଭାଇ ସି ୟୁ ଆର୍ ମାଇ ଏଲ୍ଡର ବ୍ରଦର, ବସନ୍ତ ବାବୁ ମୋର ବଡ଼ ଭାଇ, ବଟ୍ ଜିନିଷଟା ହେଉଛି ୱାଇ ନଟ୍ ୱି ଷ୍ଟେ ଏଜ୍ ଫ୍ରେଣ୍ଡସ୍, ଲେଟ୍ ଆସ୍ ନଟ୍ ୱାର୍କ ଟୁଗେଦର। ତ ବସନ୍ତ ବାବୁଙ୍କ ସହିତ ମୁଁ ଜିନ୍ଦଗି ଭର ଦୋସ୍ତ, ଆଜି ବି ଡେଥ୍ ଯାଏ ଦୋସ୍ତି ରହିଲି, ଆଜି ବି ମୁଁ ଦୋସ୍ତ, ବଟ୍ ପ୍ରଫେସନାଲି କାମ କଲି। ଆଜ୍ଞା, କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ଲାଇଫ୍ କଥା ଉଠେଇବି ବା ଆପଣ କ'ଣ କରନ୍ତି ଟିକେ ପଚାରିବି, କାରଣ ଆପଣଙ୍କ ରୁଟିନ୍ ଏମିତି ଯେ ଆଶ୍ଚର୍ଯ୍ୟ ଲାଗେ, ଏବେ ମଧ୍ୟ ଆପଣ ମେଣ୍ଟେନ୍ କରୁଛନ୍ତି ସେ ରୁଟିନ୍କୁ, ସକାଳୁ ଉଠିବା, ତମ୍ବା ପାତ୍ରରେ ପାଣି ପିଇବା, ନିଜ ଖାଇବା ପିଇବାକୁ ବହୁତ ଧ୍ୟାନ ଦେବା ସହିତ ଆପଣଙ୍କ ଗୋଟେ ସଉକ ଅଛି ପିନ୍ଧେଇବା ସଉକ, ଦେଖାଯାଏ କି ଆପଣ ମହିଳା ନଖ ଫକ ଏବେ ମଧ୍ୟ ଦେଖାଯାଉଛି କି ଆପଣ ହାଫ୍ ସାର୍ଟ ପିନ୍ଧିବା, ଜିନ୍ସ ପ୍ୟାଣ୍ଟ ପିନ୍ଧିବା, ବେଲ୍ଟ ଚେଞ୍ଜ କରିବା, ଏସବୁ ଏବେ ମଧ୍ୟ ରହିଛି। ମୁଁ ଶିଖେଇଲି ଏ ସୁଧାଂଶୁ ଆମର ଆଜିର ବେଷ୍ଟ ଡାଇରେକ୍ଟର, ଭିଲେନ୍ ବି କାମ କରେ, ବହୁତ ବଡ଼ ଡାଇରେକ୍ଟର ସୁଧାଂଶୁ ସାହୁ ଆମର, ସୁଧାଂଶୁକୁ ଦିନେ ଗୋଟେ ଜାବଡ଼ା ମାରିଦେଲି, ମୁଣ୍ଡ ବରାବର କୁଣ୍ଡ ଉଠ ତମେ ବସ୍ତ୍ର ହରଣ ବେଳେ, ମୁଣ୍ଡ କୁଣ୍ଡା ଚାଲ ଏକ ଲାଫା ମାରା ଚାଲ, ବଟ୍ ମୋର ପିଲାମାନେ ଦେ ଲଭ୍ ମି ଭେରି ମଚ୍, ସେ କହିଲା ଠିକ ଅଛି କହିଲା ତିଆରି କରିବି, ଲୋକ କହିବେ ଭାଇନାର ଦିମାଗ ଖତମ ହେଇଗଲା, ତେଣୁ ଭାଇନା ଦିମାଗ ଖତମ ନାହିଁ, ଉପଜାଉ ଜମିନ ମଞ୍ଜର ଖେତି ନାହିଁ। ଏବେ ବି ମୁଁ ଜଷ୍ଟ ନାଓ ୟେସ୍ ଟୁ ଲଭ୍ ନୋ ଟୁ ମ୍ୟାରେଜ୍, ବ୍ରହ୍ମଚାରୀଙ୍କ କି ଶାଦି, ଏସବୁ ଡ୍ରାମା ମୁଁ ସବୁ ଲଗେଇଛି ଷ୍ଟୋରି ଓରି, ଯେଉଁଟାକି ୟଙ୍ଗ ଜେନେରେସନ୍ ଦେଖିବେ। ଆଜ୍ଞା, ଶିଶୁ ରହିଜ ଯେଉଁଟା ସେ ଆନିମେସନ୍କୁ ନେଇ କ'ଣ କହିବେ? ପ୍ରଥମ ଆନିମେସନ୍ ପିକ୍ଚର୍ ସେ କ'ଣ କି, ମୁଁ କହିଲିନି ମୁଁ ନିଜେ କିଛି କରେନି, ଏ କାହାଣୀ ପାଣି ସବୁ ଏତେ ଲେଖିକି ରଖିଛନ୍ତି କାଦମ୍ବିନୀ, ସିଏ କଲେକ୍ସନ୍ କରିକି କେତେଗୁଡ଼େ ବର୍ଷ ହେଲା ସବୁ ଆମ ଓଡ଼ିଶାର ଯେତେ ଡାମରା କାଉରେ ଡାମରା କାଉ ଆ ଜନ୍ମ ମୁଁ ସ୍ୱର୍ଗ ସଜି ଝୁଲରେ ହାତୀ ଝୁଲ ବିଭିନ୍ନ ସବୁ ସେ କଲେକ୍ଟ କରିକି ଏତେ ରଖିଛନ୍ତି। ତା ଭିତରୁ ମୁଁ କହିଲି ଦେଖ ତମେ ମୋତେ କହିଲେ କି ତମେ ସିନେମା ଏତେ କରୁଛ କିନ୍ତୁ ପିଲାଙ୍କର ଜୀବନ ପାଇଁ ତମେ କିଛି କରୁନ, ୟୁ ଆର୍ ନେଗ୍ଲେକ୍ଟିଙ୍ଗ ଚିଲଡ୍ରେନ୍। ମୁଁ କ'ଣ ପ୍ରଡ୍ୟୁସର ଏତେ ଟଙ୍କା ମୁଁ ଖର୍ଚ୍ଚ କରିଦେବି, 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତମେ କହୁଛ ଟୁ ଡି ଆନିମେସନ୍ କର, ଆଜି ମହଙ୍ଗା ବହୁତ, କିନ୍ତୁ ଆମେ ଗୋଟେ ଷ୍ଟେପ୍ ନେଲୁ, ପ୍ରାୟ 21 ଗୀତ ରେକର୍ଡ଼ କଲୁ, ବହୁତ ବଢ଼ିଆ ରେକର୍ଡ଼ କଲୁ, ଆଉ 12 ଗୀତ ମୁଁ 2D ଆନିମେସନ୍ କରିଦେଲି, ଫାର୍ଷ୍ଟ ଆନିମେଟେଡ୍ ଆମର ରାଇମ୍ସ ଓଡ଼ିଆ ରାଇମ୍ସ ନାନାମାୟା ଗୀତ, ଏବଂ ବର୍ତ୍ତମାନ ଆଉ 9 ବି ରେଡ଼ି କରିଦେଲି। ତ ସେଥିପାଇଁ କାଦମ୍ବିନୀଙ୍କର ମୋ ସ୍ତ୍ରୀଙ୍କର ଇଚ୍ଛା ଥିଲା କି ମୁଁ ସର୍ବସମ୍ମତି କ୍ରମେ ଗୋଟେ ଏତେ ବଢ଼ିଆ ଜିନିଷ କରିବି ଯେ ଓଡ଼ିଶାରେ ଗାଁ ଗାଁରେ ଛୋଟ ପିଲାମାନଙ୍କୁ ସେଟା ଇନ୍ସପିରେସନ୍ ଦେବ। ଆଜିକାଲି ବାପା ମାନେ ସମସ୍ତେ ଚାକିରି କରୁଛନ୍ତି, କ୍ୟାରିୟର ଓରିଏଣ୍ଟେଡ଼, ଛୁଆ ପାଇଁ ବହୁତ ସମୟ ନାହିଁ, CD ଲଗେଇଦେଲେ ପିଲା ଦେଖିଲା, CD ଦେଖୁଛି ଖାଇଦେଲା। ଆଗକୁ ମଧ୍ୟ ଆପଣଙ୍କ ସହିତ କଥା ହେବୁ, ଆଉ ଗୋଟେ ରାଉଣ୍ଡ ରହିଛି ଆମର, ଆପଣଙ୍କ ଜୀବନ ଯିଏ କ୍ଲୋଜ୍ ଅଛନ୍ତି ତାଙ୍କ ବିଷୟରେ ଜାଣିବୁ, ଆଉ କିଛି କଥା ମଧ୍ୟ ହେବ, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବ। ବ୍ରେକ୍ ପରେ ସ୍ୱାଗତ, ଆରମ୍ଭ କରିବା।
କ'ଣ କହିବେ ଯଦି ପଚରାଯିବ ଆପଣଙ୍କୁ କି ଜଣେ ନିର୍ଦ୍ଦେଶକ ହିସାବରେ ଜଣେ ଅଭିନେତା ହିସାବରେ କ'ଣ ନିଜକୁ ଭାବନ୍ତି ବା କ'ଣ କହିବେ ଉପଦେଶ କ'ଣ ଦେବେ ବର୍ତ୍ତମାନର ଜେନେରେସନକୁ? ବର୍ତ୍ତମାନର ଜେନେରେସନ ପାଇଁ ଆଜ୍ଞା ମୁଁ କ'ଣ କହିବି ମାନେ ଜିନିଷଟା ହେଉଛି ଯେଉଁ ହିସାବରେ ସବୁ ସିନେମା ଆମର ଚାଲୁଛି ସେ ସମୟରେ ତ ଏତେ ବଡ଼ ବଡ଼ ପ୍ରଡ୍ୟୁସର ନଥିଲେ। ପ୍ରଡ୍ୟୁସରମାନେ ଆସୁଛନ୍ତି ବହୁତ ବଡ଼ ବଡ଼ ରେଞ୍ଜରେ ପିକ୍ଚର କରୁଛନ୍ତି। ୟଙ୍ଗ ଜେନେରେସନକୁ ମୁଁ ସବୁବେଳେ ଅନୁରୋଧ କରିଆସୁଛି, ବାପା ଗୋଟାଏ ଜିନିଷ କର, ମ୍ୟୁଜିକରେ ଇଣ୍ଟରେଷ୍ଟ ନିଅ, ସ୍କ୍ରିନ୍ ପ୍ଲେ ଡାଇଲଗରେ ଇଣ୍ଟରେଷ୍ଟ ନିଅ, କାଷ୍ଟିଂ ତ ହେବ, ତମେ ତ ନେଉଛ, ବଢ଼ିଆ କାଷ୍ଟିଂ କରୁଛ, ଆକ୍ଟିଂ କରୁଛ, ଆଉ ମେନ୍ ହେଉଛି ବହୁତ ମେହନତ କର ସ୍କ୍ରିନ୍ ପ୍ଲେ ଉପରେ। କ'ଣ ସ୍କ୍ରିନ୍ ପ୍ଲେ କଲେ ତିନି ଜଣ ବସ, ଚାରି ଜଣ ବସ, ତିନି ମାସ ମେହନତ କର, ଟାଇଟ୍ ସ୍କ୍ରିନ୍ ପ୍ଲେ ତିଆରି କର, ଯାହା ଉପରେ ପିକ୍ଚର କଲେ ପିକ୍ଚର ଚାଲିବ। ସବୁବେଳେ ଯେତେବେଳେ ଆପଣ ଆସନ୍ତି ଓଡ଼ିଶାକୁ ନିହାତି ଭାବରେ କଟକ ଯାଆନ୍ତି, ସିଂହ ପାନିଆ କିଣନ୍ତି, ଅଭ୍ୟାସ ଅଛି ଆପଣଙ୍କର, ସାଗର ହୋଟେଲରେ କିଣନ୍ତି, ଗାମୁଛା କିଣନ୍ତି, ତା ଛଡ଼ା ସିଂହ ପାନିଆ କିଣନ୍ତି, ସମ୍ବଲପୁରୀ ବସ୍ତ୍ର କିଣନ୍ତି ବା ଡ୍ରେସ୍ କିଣନ୍ତି, ଏବେ ବି ସେ ସଉକ ଅଛି, ଏବେ ବି ଆପଣ ସେମିତି ଯାଆନ୍ତି? ସବୁବେଳେ ମୁଁ ରହିବ, କାହିଁକିନା ମୁଁ ସିଂହ ପାନିଆରେ କୁଣ୍ଡେଇଲେ ବାଳ ଧଳା ହେବନି, ମୋ ବୋଉ କହିଥିଲା ବାଳ ଧଳା ହେବନି ଆଉ ମୁଣ୍ଡରେ ରୂପି ହେବନି, ତୁ ସିଂହ ପାନିଆରେ କୁଣ୍ଡା। ବୋଉ ମୋତେ ସେ ପାର୍ଲାକ୍ଷଣ୍ଡି ବ୍ରହ୍ମପୁରରେ ସିଂହ ପାନିଆ ମିଳୁଛି ଏବଂ ମିଳୁଥିଲା, ତୋ ମଙ୍ଗଳାବାଗ ଛକ ଦାମ ମହାରାଜ ଦୋକାନ ପଡ଼ି ସାମ୍ନାରେ ସିଂହ ପାନିଆ ମୁଁ ସେଠୁ କିଣୁଥିଲି। ଆଉ ଗୋଟେ କଥା ଉଠେ ବି, ଆପଣଙ୍କ ପୁଅମାନେ ମଧ୍ୟ ଫିଲ୍ମରେ ଆସିଥିଲେ କିନ୍ତୁ କଣ୍ଟିନ୍ୟୁ କଲେନି, ଯେମିତି ସାବତ ମାରେ ଆମେ ଦେଖିଥିଲୁ ଆପଣଙ୍କ ପୁଅକୁ, କାହିଁକି ସେମାନେ କଣ୍ଟିନ୍ୟୁ କଲେନି, ତାଙ୍କର ଆଗ୍ରହ ନାହିଁ? ମୋ ବଡ଼ ପୁଅ ବବି ଟଲ୍ ଏବାଉଟ 5'11", ସେ ଏଇଥିରେ ଥିଲା ଆପଣଙ୍କର ସୁନା ପାଲିଙ୍କିରେ ହିରୋ ଥିଲା। ଯେ ଏଠି ଆମର ବେଶୀ ପଇସା ମିଳୁନି, ଏଠି ଜିନ୍ଦଗିରେ ଆଗକୁ ବଢ଼ି ହେଉନି, ତେଣୁ ବିକଜ ହି ୱାଜ୍ ଏନ୍ MBA, ହି ଇଜ୍ କଷ୍ଟ ଏକାଉଣ୍ଟାଣ୍ଟ, ସେ ଆମର ଆପଣଙ୍କର କ'ଣ ପାସ୍ ହେଇଥିଲା, ଏସବୁ କମ୍ପ୍ୟୁଟର ଏଜୁକେସନ୍ ବି ପାସ୍ ହେଇଥିଲା। ସୋ ତେଣୁ ସେ କହିଲା, ବାବା ଗୋଟା ଜିନିଷ ମୋ ସାଙ୍ଗମାନେ ସବୁ 50,000 ଦରମା ପାଇଲେଣି ଆଉ ମୋର ମାସିକ 15,000 ବି ହେଉନି, ଆଉ ମୁଁ ଓଡ଼ିଆ ପିକ୍ଚରରେ କାମ କରି ମୋର ଫ୍ୟୁଚର କ'ଣ, ହିନ୍ଦୀ ପିକ୍ଚର ଆପଣ ଷ୍ଟାର୍ଟ କରିପାରିଲେନି, ତେଣୁ ୱାଇ ନଟ୍ ଆଇ ଜଏନ୍ ଏ ଜବ୍, ମୁଁ ଆଇ ଡୋଣ୍ଟ ୱାଣ୍ଟ, ଆପଣ ହର୍ସ ରାଇଡ଼ିଂ, ମୋଟରସାଇକେଲ, କାର୍ ସବୁ ତ ଶିଖିଦେଲି, ୱାଟ୍ ନା ୱାଟ୍ ଟୁ ଡୁ। ମୁଁ ଓକେ ବାବା ୟୁ ଡୁ, ବିକଜ ମୋ ସାଙ୍ଗମାନେ ସାମ୍ନାରେ ମୁଁ ଡାଉନ୍ ହେଇଯାଉଛି, ତେଣୁ ସିଏ ଚାଲିଗଲା। ଆଉ ସାନ ପୁଅ ଯିଏକି ଆଡ଼୍ ପିକ୍ଚର ବର୍ତ୍ତମାନ ବି ଡାଇରେକ୍ଟର, ଇଭେଣ୍ଟସ୍ ମ୍ୟାନେଜର ସବୁ ଇତ୍ୟାଦି କରୁଛି, ସେ କଲା ଓଡ଼ିଆ ପିକ୍ଚର ଇତ୍ୟାଦି ଫ୍ୟୁଚର ନାହିଁ, ସର୍ଭାଇଭ ନାହିଁ। ଆଜ୍ଞା, ଶେଷ ପ୍ରଶ୍ନ ପଚାରିବି, ଆପଣଙ୍କୁ ଭଲ ପାଉଥିବା ଭିୟର୍ସ ମାନଙ୍କୁ କ'ଣ କହିବେ? ସିସିର ମିଶ୍ର, ଓଡ଼ିଶାର ଭିୟର୍ସ ମାନେ ମୁଁ କହିବି କି ଆମର ଆପଣମାନଙ୍କର ଦୟାରୁ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଛି, ଏବଂ ମୁଁ ତ ବିଲ୍ଡର ନୁହେଁ, ଜଣେ ଓଡ଼ିଆ ନିର୍ଦ୍ଦେଶକ, ତେଣୁ ଓଡ଼ିଆ ନିର୍ଦ୍ଦେଶକ ହିସାବରେ ମୁଁ କହିବି ଆମର ଓଡ଼ିଆ ସିନେମାଟା ରହିଥାଉ, ଏ ଜଗତଟା ଟେଲିଭିଜନ ବି ରହୁ, ଏଣ୍ଟରଟେନମେଣ୍ଟ ୱାର୍ଲଡ ରହୁ, ଆଉ ଆପଣ ମଝି ମଝି ଟିକେ ସିନେମା ଦେଖିବେ, ଆଉ ନ ଦେଖିଲେ ଆମେ ବଞ୍ଚିବୁ କେମିତି? ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ, ନମସ୍କାର। ସମସ୍ତଙ୍କୁ ମୋର ନମସ୍କାର, ଆପଣମାନଙ୍କର ଯେଉଁ ଆଜି ଟିମ୍ ଆସିଛି, ଏ ଟିମ୍ ଭେରି କୋପରେଟିଭ, ଆଉ ଓଟିଭି କି ମାନେ ଓଟିଭିର ଫ୍ୟୁଚର ପାଇଁ ମୁଁ ଜଗନ୍ନାଥଙ୍କୁ ମୁଁ ଜଣାଉଛି, ପ୍ରଣାମ କରୁଛି। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ, ନମସ୍କାର ସାର୍।